ସରକାରଙ୍କ ସର୍ବଶେଷ ଆକଳନ ଅନୁଯାୟୀ, ଭାରତରେ ଟ୍ୱିଟର ବ୍ୟବହାରକାରୀଙ୍କ ସଂଖ୍ୟା 1.75 କୋଟି। ଗତ କିଛି ମାସ ମଧ୍ୟରେ ସରକାର ଟ୍ୱିଟର ସହ ଅନେକ ବିବାଦ କରିଥିଲେ। ମାଇକ୍ରୋବ୍ଲଗି ସାଇଟ୍ ଟ୍ୱିଟର IT ନିୟମ ପାଳନ ନ କରି ଭାରତରେ ଏହାର ଆଇନଗତ ସୁରକ୍ଷା ହରାଇଛି। ଭାରତରେ ତୃତୀୟ ପକ୍ଷର ବେଆଇନ ବିଷୟବସ୍ତୁ ପାଇଁ ଟ୍ୱିଟର ବର୍ତ୍ତମାନ ଭାରତୀୟ ଦଣ୍ଡ ସଂହିତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଦାୟୀ। IT actor ଧାରା 79 ଅନୁଯାୟୀ ଟ୍ୱିଟର ଆଇନଗତ ସୁରକ୍ଷା ପାଇଛି। ତେବେ ଫେସବୁକ୍, ୟୁଟ୍ୟୁବ, ଗୁଗୁଲ, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ ଏହି ସୁରକ୍ଷା ପାଇବାକୁ ଜାରି ରଖିବେ। କେନ୍ଦ୍ର ମନ୍ତ୍ରୀ ରବି ଶଙ୍କର ପ୍ରସାଦ କହିଛନ୍ତି ଯେ ସୋସିଆଲ ମିଡିଆରେ ଏକ ଛୋଟ ସ୍ପାର୍କ ମଧ୍ୟ ବଡ଼ ଅଗ୍ନିକାଣ୍ଡ ଘଟାଇପାରେ। ବିଶେଷ କରି ମିଥ୍ୟା ଖବରର ବିପଦ ଅଧିକ। ଏହାକୁ ନିୟନ୍ତ୍ରଣ ଏବଂ ପ୍ରତିରୋଧ କରିବା ନୂତନ IT ନିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଥିଲା, ଯାହା ଟ୍ୱିଟର ଅନୁସରଣ କରିନଥିଲା। ସରକାର କହିଛନ୍ତି ଯେ ଜମି ଆଇନ ଅନୁଯାୟୀ ବାଧ୍ୟତାମୂଳକ ପ୍ରକ୍ରିୟା ପ୍ରତିଷ୍ଠା କରିବାକୁ ମନା କରି ବ୍ୟବହାରକାରୀଙ୍କ ଅଭିଯୋଗର ସମାଧାନ କରିବାରେ ଟ୍ୱିଟର ବିଫଳ ହୋଇଛି। ଟ୍ୱିଟର କେବଳ ଫ୍ଲାଗ୍ ପଲିସି ବାଛିଥାଏ ଯଦି ଏହା ତାର ଅନୁକୂଳ କିମ୍ବା ଏହାର ପସନ୍ଦ ଏବଂ ନାପସନ୍ଦ ପାଇଁ କିଛି ଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଟ୍ୱିଟର ଏହାର ପ୍ଲାଟଫର୍ମରେ ମିଥ୍ୟା ଖବର, ଭୁଲ ତଥ୍ୟର ମୁକାବିଲା ପାଇଁ ପ୍ରଭାବଶାଳୀ ପଦକ୍ଷେପ ନ ନିଏ, ତେବେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ସମ୍ମୁଖୀନ ହେବାକୁ ଥିବା ପରିଣାମକୁ ଦର୍ଶାଇ ଭାରତକୁ ପ୍ରଭାବଶାଳୀ ଆଇନଗତ ବ୍ୟବସ୍ଥା ସହିତ ବାହାରକୁ ଆସିବାକୁ ପଡ଼ିବ। IT ନିୟମ 2021ର ନିୟମ 7 ଉପରେ ଆଧାର କରି ଯଦି କେହି ମଧ୍ୟସ୍ଥି IT ନିୟମ ପାଳନ ନ କରନ୍ତି, ତେବେ ସେମାନେ ସ୍ୱୟଂଚାଳିତ ଭାବରେ ଆଇନଗତ ଦାୟିତ୍ୱ ଫ୍ଲୋମରୁ ସେମାନଙ୍କର ଆଇନଗତ ଛାଡ଼ ହରାନ୍ତି। ଏହି ପରିପ୍ରେକ୍ଷୀରେ IT ନିୟମ 2021 ପାଳନ ନ କରି ଫେବୃଆରୀ 25ରୁ 90 ଦିନ ଶେଷ ହେବା ପରେ ଟ୍ୱିଟର ଏହାର ଆଇନଗତ ପ୍ରତିରକ୍ଷା ହରାଇଲା। ଏହାର ସରକାରୀ ବିବୃତ୍ତିରେ କହିଛି ଯେ ଭାରତ ସରକାରଙ୍କ ନୂତନ IT ନିୟମ ପାଳନ କରାଯାଇଛି ଏବଂ ଏଥିପାଇଁ ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ନିଯୁକ୍ତ ହୋଇଛନ୍ତି। ନିର୍ଦ୍ଦେଶାବଳୀ ପାଳନ ନ କରିବା କାରଣରୁ ଟ୍ୱିଟରର ମୋଡରେଟର ସ୍ଥିତି ଏବଂ ଆଇନଗତ ସୁରକ୍ଷା 26 ମଇରେ ସ୍ୱୟଂଚାଳିତ ଭାବରେ ଶେଷ ହୋଇଛି। ପ୍ରତ୍ୟେକ ସୋସିଆଲ ମିଡିଆ ପ୍ଲାଟଫର୍ମ ସହିତ ଏହା ଘଟିଛି ଯାହା IT ନିୟମ ମାନୁନାହିଁ। କେନ୍ଦ୍ର ସହିତ ଟ୍ୱିଟରର ବିବାଦ ଚଳିତ ବର୍ଷ ଫେବୃଆରୀରେ ଆରମ୍ଭ ହୋଇଥିଲା। ସେହି ସମୟ ମଧ୍ୟରେ କେନ୍ଦ୍ର ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଟ୍ୱିଟରକୁ କହିଥିଲେ ଯେ ଦେଶରେ କୃଷକଙ୍କ ଆନ୍ଦୋଳନକୁ ନେଇ ସମାଲୋଚନାର ଅନ୍ତ ଘଟାଇ ପିଏମ ମୋଦୀଙ୍କ ପ୍ରଶାସନ ଅଭିଯୋଗ କରିଛି। ଏହା ପରେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକର ଉତ୍ତରଦାୟିତ୍ୱ ବଢ଼ାଇବାକୁ କେନ୍ଦ୍ର ଏକ ନୂତନ ନିୟମ ପ୍ରଣୟନ